କ'ଣ କହିବେ ଆପଣଙ୍କର ୱାର୍ଡ଼ର ମୂଳ ସମସ୍ୟା କ'ଣ ଅଛି? ତ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସିଏ ଜିତିକି ଆସିଲା ପରେ ଭାବୁଛନ୍ତି ଆପଣ ସବୁ ସମସ୍ୟାର ସମାଧାନ ହେଇପାରିବ? ହଁ, ଯେହେତୁ ଆମର ଗାଁର ପୁଅ ସିଏ, ଗାଁର ସ୍ୱପ୍ନ ଆମେ ଦେଖିବୁ। ଆଉ ଦୀର୍ଘ 15 ବର୍ଷ ହେଲାଣି ବିଜେଡ଼ି ସରକାର ଆମ ଗାଁରେ, ଆମର ଅପୋଜିସନ୍ ଯିଏ କୁମାରେନ୍ଦ୍ର ମହାପାତ୍ର ଆମର ଅଛନ୍ତି, ସେ ଏରିଆରେ 15 ବର୍ଷ ହେଲାଣି ବିଜେଡ଼ିର ସେ ଇଏ ହେଇଛନ୍ତି, କିନ୍ତୁ ଆମ ଏରିଆ ପାଇଁ ସେ କୌଣସି କାମ କରିନାହାନ୍ତି, ଖାଲି ଗୋଟେ ଗାଦିକି ମାରି ବସିଛନ୍ତି। ଆଉ ମୁଖ୍ୟ କଥା ହେଲା ଆମର ଗ୍ରାମର, ଆମ ଗାଁକୁ ନେଇକି ସହର ତିଆରି ହେଇଥିଲା, ସହରକୁ ନେଇକି ରାଜଧାନୀ ତିଆରି ହେଇଥିଲା, ରାଜଧାନୀକୁ ନେଇକି ମହାନଗର ତିଆରି ହେଇଥିଲା, କିନ୍ତୁ ଯାହାକୁ ନେଇକି ଆମର ଆଜି ରାଜଧାନୀ ମହାନଗର ତିଆରି ହେଇଛି, ସେହି ଗ୍ରାମବାସୀ ଆମର ବମିଖାଲ ଗାଁର ଅନେକ ପ୍ରତ୍ୟେକ ଘରୁ ଘରୁ ମିନିମମ୍ 4, 5, 3, 2, 10 ଏଇଭଳିଆ ଭୋଟର ସବୁ କାଟି ଦିଆଯାଇଛି, ଟୋଟାଲି ଲିଷ୍ଟରୁ ଉଡ଼େଇ ଦିଆଯାଇଛି। ସେଥିପାଇଁ ଆକୁ କିଏ କଲା, କ'ଣ ପାଇଁ କରିଛି, ତାଙ୍କର ଉଦ୍ଦେଶ୍ୟ କ'ଣ? ଆଉ ଆମେ ତ ବର୍ତ୍ତମାନ ଆମର ଏ ସମୟରେ ଆମେ ତ କିଛି କରିପାରିବୁନି, କିନ୍ତୁ ଆକୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ଯେଉଁ ଗ୍ରାମବାସୀଙ୍କର ଭୋଟର କାଟି ଦିଆଯାଇଛି, ଆଉ ସବୁ ୱାର୍ଡ଼ରୁ ପ୍ରାୟ ଶିକ୍ଷିତ ଲୋକମାନଙ୍କର ଭୋଟ କାଟି ଦିଆଯାଇଛି, ଆକୁ କେମିତି କିଏ କାଟିଲା, କ'ଣ ପାଇଁ କାଟିଲା, କେଉଁଥିପାଇଁ କାଟୁଛି, ତାର ଗୋଟିଏ କାରଣ ହେଲା ଆଜ୍ଞା, ସ୍ପଷ୍ଟ ମୁଁ କହିଦେଉଛି, ଯିଏକି ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ବିଜେଡ଼ି ସରକାର ସବୁ ବର୍ଷ ସିଏ ବସ୍ତି ବାସିନ୍ଦାଙ୍କୁ ପଇସା ମଦ ମାଂସ ଦେଇକି ଆଉ ତାଙ୍କ ଭୋଟକୁ ଯେହେତୁ କିଣିପାରୁଛି, ସେଥିପାଇଁ ଇଏ ଜେନେରାଲ ୱାର୍ଡ଼ରୁ ସେ କାଟି ବସ୍ତି ବାସିନ୍ଦା ୱାର୍ଡ଼କୁ ଯୋଡ଼ିଛି। ଆଉ ଆମେମାନେ ବର୍ତ୍ତମାନ ନାଗ ଏଠି ପିତୃପୁରୁଷରୁ ରହିଆସୁଛୁ, ଆମର ସମ୍ପତ୍ତି ବାଡ଼ି ଘର ଦ୍ୱାର ସବୁକିଛି ଥାଇ ମଧ୍ୟ ଆମେମାନେ ଭୋଟ ଦେଇପାରୁନୁ, ବହୁତ ଦୁଃଖର କଥା, ଆମେ ଗୋଟେ ନାଗରିକତା ହିସାବରେ ଗଣନା ହେଇପାରୁନି ଆମକୁ। ସେଥିପାଇଁ ଆମର ମୁଖ୍ୟ କଥା ହେଲା ଆଜ୍ଞା, ସେଥିପାଇଁ ଆମେ ଇଲେକ୍ସନ୍ ସରିଲା ପରେ ଆମେ ସମସ୍ତେ ମିଳିତ ହେଇ ଆମେ ଗୋଟେ କମ୍ପ୍ଲେନ୍ କରିବୁ, ହାଇକୋର୍ଟରେ ଗୋଟେ ପିଟିସନ୍ ମାରିବୁ, ଆକୁ କିଏ କଲା କ'ଣ ଅଛି। ମାନେ ବର୍ତ୍ତମାନ ୱାର୍ଡ଼ର ସମସ୍ୟା ତ ବହୁତ ଅଛି, ସମସ୍ୟା କହିଲେ ସରିବନି, ଏଠି ପୁଳେ ପୁଳେ ସମସ୍ୟା, ସମସ୍ୟାର ଏଠି ଗନ୍ତାର ଖୁନ୍ଦା ହେଇକି ଅଛି। ପ୍ରଥମେ ଯଦି ଆମେ ଗୋଟେ ଭୋଟର ଯେହେତୁ ରାତି ପାଇଲେ ଇଲେକ୍ସନ୍, ପ୍ରଥମେ ଆମେ ଭୋଟ ଦେବା, ଆମର ଭୋଟ ଦେଉଛି ଆମର ଅଧିକାର, ଏଇଟା ଆମର ସାମ୍ବିଧାନିକ ଅଧିକାର ହେଉଛି ଆମେ ଭୋଟ ଦେବୁ। କିନ୍ତୁ ଦୁଃଖ ଲାଗୁଛି ଆମର ଏଇ ୱାର୍ଡ଼ରେ ଆମେ ଲାଷ୍ଟ ଟାଇମ୍ ଭୋଟ ଦେଇଛୁ, ଏଇଥର କିନ୍ତୁ ଆମର ଭୋଟ ନାହିଁ, କଟା କାଟି ଦିଆଯାଇଛି। କାହିଁକି ଆମେ ଲାଷ୍ଟ ଥର ଦେଲୁ, ଏଥର କାହିଁ ଦେଉଛି, ରାତିରେ ଯଦି ଭୋଟ କିଣାଯାଉଛି ବିକାଯାଉଛି, କ'ଣ ପାଇଁ ଆମର ଭୋଟ ଦେବାର ଅଧିକାରରୁ ବଞ୍ଚିତ କରାଯାଇଛି, ଆମେ ଭୋଟ ଦେଇପାରୁ। ଯଦି ଆମର ପଞ୍ଚାୟତ ଲାଷ୍ଟ ଇଲେକ୍ସନ୍ରେ କୁହାଯାଇଛି ଯେଉଁମାନେ କଟା ଯାଇପାରୁଛି କି ଯଦି ତାର ସମାଧାନ ପାଇଁ ସେମାନେ ନିଜ ଭୋଟର ଆଇ କାର୍ଡ଼ ଦେଖେଇକି ଆଉ ସେ ତାଙ୍କ ଭୋଟ ପାଇଁ ତାଙ୍କ ମତ ସାବ୍ୟସ୍ତ କରିପାରିବେ, ମୋର ବର୍ତ୍ତମାନ ଦାବି ଆମେ ସେମିତି ବି ଆମ ୱାର୍ଡ଼ ପାଇଁ, ଆମ ୱାର୍ଡ଼ର ମାନେ ସମସ୍ୟାର ସମାଧାନ ପାଇଁ ଆମେ ଗୋଟେ ଆମର ନିଜର ଯିଏ ଗୋଟେ ଛିଡ଼ା ହେଇପାରୁଥିବ କର୍ପୋରେଟ୍ କାଉନସିଲ୍ ଆମ ଭାଇ ପାଇଁ ଆମର ଦରକାର, କାହିଁକିନା ଗୋଟେ ଭୋଟଟା ହେଉଛି ଆମର ଗୋଟେ ଦିନର ସମସ୍ୟା ନୁହଁ, ଆମେ ଗୋଟେ ଥର ଭୋଟ ଦେଇଦେବୁ ସରିଯିବ, ରାତି ପାଇଲେ ଆଉ ଗୋଟେ ଜଣେ ଆସିକି ଆମ ସମସ୍ୟାର ସମାଧାନ ତ କରିବୁନି ନା, ଆମେ ଯାହାକୁ ବାଛିବୁ 5 ବର୍ଷ ପାଇଁ ବାଛିବୁ, ଗୋଟେ ଦିନ ଅଧେ ନାହିଁ, ସେଥିଲାଗି ମତଦାନ କରିବା ନିହାତି ଜରୁରୀ। ଯଦି ଆମର କଟାଯାଉଛି ତ ଆମେ ଗୋଟେ ଭଲ ଆମର ଉପଯୁକ୍ତ ପ୍ରାର୍ଥୀ ଆମେ ବାଛିବୁ କେମିତି, ସେଥିଲାଗି କହିବା କଥା ହେଉଛି ଆମକୁ ସେ ସୁଯୋଗ ଦିଆଯାଉ କି ଆମେ ଭୋଟ ଦେଖି ଆମ ନିଜ ମତଦାନ ଦେଇପାରିବୁ, ଆଉ ଆମେ ଆମର ଉପଯୁକ୍ତ ପ୍ରାର୍ଥୀ ବାଛିପାରିବୁ ଯିଏ ବି ଆମ ପାଇଁ ହେଇପାରିବ। ଆମର ଯେଉଁ ୱାର୍ଡ଼ରେ ଯିଏ ଠିଆ ହେଇଛନ୍ତି ଆମର ପୁଅ ହିସାବରେ, ଯିଏ ସୂର୍ଯ୍ୟନ ଯେଉଁ ଜେନା ଆମର ପୁଅ ହିସାବରେ, ଆମେ ଆଶା କରୁ ଯେହେତୁ ଆମେ ଲାଷ୍ଟ 3 ଥର ଆମେ ସମସ୍ତେ ହେଲେଣି ଯେ ଆମର କର୍ପୋରେଟ୍ ଷ୍ଟିଲ୍ ଥିଲେ, ସିଏ ଏତେ ଥର ରହିବା ଭିତରେ ବି ନାନା ପ୍ରକାର ସମସ୍ୟା ଯୋଉଟା ରହିଛି ଯାହାର ଏପର୍ଯ୍ୟନ୍ତ ସମାଧାନ ହେଇପାରିନି, ଯାହାର ଏପର୍ଯ୍ୟନ୍ତ ସମାଧାନ ହେଇପାରିନି, ଆମେ ଆଶା କରୁଛୁ କିଛି ନୂଆ ମୁହଁ, ଯଦି କିଛି ନୂଆ ମୁହଁ ଆସିଲେ ଆମର ଯେତିକି ସବୁ ସମସ୍ୟା ଅଛି ଆମେ ଭାବୁଛୁ ଆଶା କରୁଛୁ ସେ ଆମ ସବୁ ସମସ୍ୟାର ସମାଧାନ କରିବେ। ବିଭିନ୍ନ ପ୍ରକାର ବମିଖାଲ ଗାଁରୁ ମୁଁ ବିଲଂସ କରୁଛି। ବମିଖାଲ ଆମର ଏଇଠି କ'ଣ ହେଇଛି ଦେଖନ୍ତୁ, ଅର୍ବାନ୍ ଏରିଆରେ ଇଲେକ୍ସନ୍ ଚାଲିଛି, କର୍ପୋରେସନ୍ ଇଲେକ୍ସନ୍ ଚାଲିଛି, ଶାସକ ଦଳ ତାଙ୍କୁ ସୁହାଇଲା ଭଳି, ଶାସକ ଦଳ ତାଙ୍କୁ ସୁହାଇଲା ଭଳି ଆମର ଯେଉଁଟା ସ୍ଥାୟୀ ବାସିନ୍ଦା ଲୋକଙ୍କର ହଉ, କଲୋନ ଲୋକଙ୍କର ହଉ, ଶିକ୍ଷିତ ଲୋକଙ୍କର ଅଧିକାଂଶ ଭୋଟରଙ୍କ ନାଁ ସବୁ ତାଲିକାରୁ କଟା ହେଇଯାଇଛି। ଆଉ ଏମିତି ହେଇଛି ଦେଖେ, ବସ୍ତି ବାସିନ୍ଦାମାନଙ୍କର ସବୁ ଭୋଟର କାର୍ଡ଼ ଗୁଡ଼ାକ ସେମାନଙ୍କ ସିରିଏଲ୍ ଅନୁସାରେ ଅଛି, ଯାହାକି ସେମାନେ ଶାସକ ଦଳ ଚାହୁଁଛି ଯେ ଯେଉଁ ଶିକ୍ଷିତ ଲୋକମାନେ ଭୋଟ ନଦେଇ ବସ୍ତି ବାସିନ୍ଦାମାନେ ଭୋଟ ଦେଲେ ସେମାନେ ପଇସା ଦେଇ ସେମାନେ ଭୋଟ ସେମାନଙ୍କୁ କିଣିନେବେ। ଦେଖିବେ ଆଜି ଅପରାଜିତା ଷଡ଼ଙ୍ଗୀ ଗୋଟେ ଦେଇଛନ୍ତି, ଗୋଟେ ତମର କେନ୍ଦ୍ରକୁ ଲେଖିକି ଦେଇଛନ୍ତି, ଦେଖନ୍ତୁ ପଇସା ବଣ୍ଟା ହେଉଥିବାର ଭିଡ଼ିଓ ଦେଖିଛନ୍ତି, ଆମକୁ ସବୁ ଶାସକ ଦଳକୁ ଭୋଟ ଦିଅନ୍ତୁ, ନଚେତ ଘର ଭାଙ୍ଗିଦେବୁ, ଇଏ କରିଦେବୁ, ସେ କରିଦେବୁ, କିନ୍ତୁ ଏହା ଚଞ୍ଚକତା କରାହେଇଛି। ଆମର ଦେଖିବେ ଗାଁର ଭୋଟରମାନଙ୍କର ଅଧିକାଂଶ ଭୋଟର କଟା ହେଇଛି, ୱାର୍ଡ଼ ଦ୍ୱାରା ଖାଟୁଆନରୁ ଦେଖନ୍ତୁ, ପ୍ରାୟ ଭୁବନେଶ୍ୱର ଆପଣ ଦେଖନ୍ତୁ, ଶିକ୍ଷିତ ଲୋକଙ୍କର ପ୍ରାୟ ଭୋଟର ସେମାନଙ୍କ ନାଁ ନାହିଁ, କଡ଼ ଲୋକଙ୍କର ନାଁ ନାହିଁ, ଆଉ ବସ୍ତି ବାସିନ୍ଦାମାନଙ୍କର ଭୋଟ ପୁରା ସିରିଏଲ୍ ଅନୁସାରେ ଅଛି, କାହିଁକିନା ସେମାନେ ପଇସା ବାଣ୍ଡିକି ଭୋଟରୁ କିଣିନେବେ, ଭୋଟରୁ କିଣିକି ନେଲେ କ'ଣ ଗୋଟେ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ଗୋଟେ ଶୁଭଙ୍କର ଆଜ୍ଞା ନୁହଁ।
ତେଣୁ ଆମେ ଚାହୁଁଛୁ ଗୋଟେ ନିରପେକ୍ଷ ନିର୍ବାଚନ ହେବା ପାଇଁ ହେଲେ ଏସବୁ କାମରୁ ସରକାର ନିବୃତ ନୁହନ୍ତୁ ଆଉ ସମସ୍ତଙ୍କର ଯେଉଁ ଗଣତନ୍ତ୍ରରେ ଭୋଟ ଦେବାର ଅଧିକାରଟାକୁ ଦିଅନ୍ତୁ ଏମିତି ଭୋଟ କାଟିଦେବାଟା ଠିକ୍ ନୁହଁ ଆଉ ଆମକୁ ଶିକ୍ଷିତ ଭୋଟର ହିସାବରେ ଆମ ଯେଉଁ କଲୋନ ଲୋକ ହେଉ ବା ଆମର ସ୍ଥାନୀୟ ଅଞ୍ଚଳ ଲୋକମାନେ ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏଇଟା ହେଉଛି ଆମର ଅଭିଯୋଗ ଏଇଟା ଗଣତନ୍ତ୍ର ପାଇଁ ଯେଉଁ ବସ୍ତିବାସୀ ହେବା ବା ବସ୍ତିବାସୀ ନେବା ଲୋକମାନଙ୍କୁ ଭୋଟ ରଖିବା ସେମାନଙ୍କୁ ପଇସା ଦେଇ ଭୋଟ କିଣିବା ଗଣତନ୍ତ୍ର ହତ୍ୟା ସବୁ ଲାଗୁଛି ଆମକୁ ଏହା ଗଣତନ୍ତ୍ର ମାନେ ଶୁଭମ କରୁନି ଆପଣଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ଥିବ ତ ମୂଳ ସମସ୍ୟା କ'ଣ ଆପଣଙ୍କ ଅଞ୍ଚଳରେ କ'ଣ ଅଛି ଆମ ଅଞ୍ଚଳରେ ବହୁତ ସାରା ସମସ୍ୟା ଅଛି ଆପଣ ଦେଖିଥିବେ ଟିକିଏ ବର୍ଷା ହେଲା ମାନେ ଉପର ମୁଣ୍ଡରେ ବମିଖାଲ ଏରିଆରେ ପୁରା ସମସ୍ତଙ୍କ ଘରେ ପାଣି ପଶିଯାଉଛି ଏଠି ଲୋକମାନେ କ'ଣ ହେଉଛି ଯାହାଫଳରେ ଲୋକମାନେ ଗୋଟେ ସରକାର ପ୍ରତି ଗୋଟେ ବିତୃଷ୍ଣା ଅଛି ସେ ଜାଣିଗଲେ ଯେ ସରକାର ପ୍ରତି ବିତୃଷ୍ଣା ଅଛି ତ ଆମ ବିପକ୍ଷରେ ଭୋଟଟା ଯିବ ହେରି ତେଣୁ ଜାଣି ଶୁଣିକରି ବମିଖାଲ ଦେଖିବେ ବମିଖାଲ ଗାଁ ହଉ କଲୋନୀ ହଉ ସବୁ ଭୋଟରମାନଙ୍କ ପ୍ରାୟ ଭୋଟରଙ୍କ ପାଇଁ 80% ଭୋଟରଙ୍କ ନାଁ ନାହିଁ ଭୋଟର ଲିଷ୍ଟ ଏମିତି ଏଇଟା ଏରିଆ ନୁହଁ ଟୋଟାଲ ଭୁବନେଶ୍ୱର ଦେଖିବେ ସବୁ ଜାଗାରେ ସେ ଯାଇଛି ଶିକ୍ଷିତ ଲୋକଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ ନାଁ କଟାଯାଇଛି କିନ୍ତୁ ବସ୍ତିବାସୀ ଲୋକ ସିରିଏଲ୍ ଅନୁସାରେ ନାଁ ଅଛି କାହିଁକିନା ସେଠି ପଇସା ବଣ୍ଟା ହେଇପାରିବ ବସ୍ତି କଲୋନୀ ଲୋକ ଗାଁ ଲୋକ ପଇସା ନେବେନି ମାନେ ଶିକ୍ଷିତ ଲୋକ ଠିକ୍ ଜାଗାରେ ଭୋଟ ଦେବେ ଡେଭଲପମେଣ୍ଟ ପାଇଁ ଭୋଟ ଦେବେ ସେ ଦେଖୁଛନ୍ତି ଆମେ ବସ୍ତିବାସୀ ପଇସା ବାଣ୍ଟିଦେଲେ ଆମର ଭୋଟ ଆସିଯିବ ଆମର ମାନେ କିଏ ପଚାରେ ତେଣୁ ଜାଣିଶୁଣି ଭୋଟ ଲିଷ୍ଟର ନାଁ ପ୍ରାୟତଃ ୱାର୍ଡରେ ମୂଳ ସମସ୍ୟା କହିଲେ ସେଇ ଡ୍ରେନେଜ୍କୁ ବୁଝାଏ ଆପଣଙ୍କ ରାସ୍ତାଘାଟ ଅଲଗା କିଛି ସମସ୍ୟା ଅଛି ନା ମୂଳ ସମସ୍ୟା ମୂଳ ସମସ୍ୟା ହେଉଛି ରାସ୍ତାଘାଟର ସମସ୍ୟା ଅଛି ଏଠି ଡ୍ରେନେଜ୍ ସମସ୍ୟା ଅଛି ଲାଇଟ୍ ଏଠି ଆମର ଲାଇଟ୍ ବା ଆଲୋକର ସମସ୍ୟା ଅଛି ଆଲୋକୀକରଣ ହେଇନି ତା ସହିତ ବିଭିନ୍ନ ପ୍ରକାର ଯେଉଁ ଲୋକମାନେ ଯେଉଁମାନେ ଦେଖିବେ ଯାହା ଯୁଆଡ଼େ ଗାଡ଼ି ଘୋଡ଼ା କୋଠା ଅଛି ସେମାନେ ପାଉଛନ୍ତି ମାନେ ଯେଉଁ ସେ ଯେଉଁ ରାସନ ଚାଉଳ ଫାଳ ପାଉଛନ୍ତି ଯେଉଁମାନେ ନିରୀହ ଲୋକ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଦିଆହେଉନି ଏଇଠି କ'ଣ କହିଲେ ଏଇଟା ଆମକୁ ଏଇଟା ବହୁତ ଖରାପ ମାନେ ଠିକ୍ ଯୋଜନା ଇଏ ନୁହେଁ ଭାବୁଛନ୍ତି କି ଆପଣ ଯେ କର୍ପୋରେଟର ପ୍ରାର୍ଥୀ ସୂର୍ଯ୍ୟକାନ୍ତ ଜେନା ଅଛନ୍ତି ଆପଣ ସେ ବିପୁଳ ପରିମାଣରେ ଯେତେବେଳେ ସମସ୍ୟାର ସମାଧାନ ବୋଲି ଭାବୁଛନ୍ତି ଆମେ ଚାହୁଁଛୁ ଯେକୌଣସି କ୍ୟାଣ୍ଡିଡେଟ୍ ଜିତୁ କିନ୍ତୁ ଗୋଟେ ପରିବର୍ତ୍ତନ ହଉ